ଜୟ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ମୋ ଭିଡ଼ିଓକୁ, ସେଥିପାଇଁ ବହୁତ ସାରା ଧନ୍ୟବାଦ। ମୁଁ ଆଜି ସବୁ ସକାଳର କାମ ସାରି ଦେଇକି ଆସି ଠାକୁର ଟିକେ ପୂଜା କରିବା ପାଇଁ ଲାଗିଗଲି। ଏଠି ଠାକୁର ପୂଜା କରିସାରିକି ମୁଁ ତାପରେ କିଛି ବ୍ରେକଫାଷ୍ଟ ଥିଲା ଖାଇ ଦେଇକି ମଧ୍ୟାହ୍ନ ଭୋଜନ ପାଇଁ ଚାଲିଗଲି ରେଡ଼ି କରିବା ପାଇଁ। ତ ମଧ୍ୟାହ୍ନ ଭୋଜନ ଆମର ସ୍ପେଶିଆଲ୍ ଥିଲା ବାଡ଼ି ପୋଟଳ। ତ ଆକ୍ଚୁଆଲି ଆମର ବାଡ଼ିର ହେଉଛି, ତ ଆପଣମାନଙ୍କୁ କେବେ ଭିଡ଼ିଓ କରିକି ଛାଡ଼ିବି, କାହିଁକିନା ମୁଁ ଆମେ ବାଡ଼ିକି ଟିକେ ଦୂର, ମୁଁ ଯାଏନି। ତ ହଜବେଣ୍ଡ କେବେ ଗଲେ କହିବି ଭିଡ଼ିଓ କରିକି ଆଣିବା ପାଇଁ। ତ ଏଇଟା ଆମର ବାଡ଼ି ପୋଟଳ, ସେଇଟାକୁ ଆମେ ମୁଁ କାଟି କୁଟେଇକି ଛାଣି ଦେଇଥିଲି। ତା ସହିତ ଆଳୁ ବି ସେଇ ଅନୁଯାୟୀ କାଟି ଦେଇଥିଲି। ଆଉ ଯେତେବେଳେ କହିଲି ନଡ଼ିଆ ରସ ଦେମି ବୋଲି, ବୋଉ ଟିକେ ମୋତେ ସାହାଯ୍ୟ କରିଦେଲେ, ନଡ଼ିଆ ଟିକେ କୁରି ଦେଇଥିଲେ। ତ ମୁଁ ଏପଟର ଛାଣି ଛୁଣି ସାରିଲା ପରେ ଅଦା ରସୁଣ ପେଷ୍ଟ ବନେଇ ଦେଇଥିଲି। ଏଇ ଯେଉଁ ପିଆଜ ଛୋଟ ଛୋଟ କାଟିକି ରଖିଥିଲି ଆଜ୍ଞା, ତାକୁ ଭାଜି ହେଲା ପରେ ଭଲ ଭାବରେ ତାକୁ ଅଦା ରସୁଣ ପେଷ୍ଟ ଦେଇ ଦେଇଥିଲି। ତା ଦେହରେ ଗୋଟେ କଞ୍ଚା ଲଙ୍କା ବାଟିଥିଲି କିମ୍ବା ଭଲ ଟେଷ୍ଟ ହେବା ପାଇଁ। ତାକୁ ଭଲ ଭାବରେ କଷି ଦେଇଥିଲି, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇକି। ହେଇଗଲା ପରେ କାଜୁ ବଟା ଟିକେ ଦେଇଥିଲି। ତାକୁ ଭଲ ଭାବରେ କାଜୁ ବଟାକୁ କଷି ଦେଇଥିଲି, କାହିଁକିନା କାଜୁ ବାସ୍ନା ନ ରହିବା ପାଇଁ। ତାକୁ ହେଇଗଲା ପରେ ମୁଁ ଯେଉଁ ପୋଟଳ ଆଳୁକୁ ଯେଉଁ ଭାଜିକି ରଖିଦେନି, ତା ଦେହରେ ବି ମୁଁ କଷି ଦେଇଥିଲି ଭଲ ଭାବରେ। ତାକୁ କଷି ସାରିଲା ପରେ ଆପଣମାନେ ଦେଖୁଥିବେ, ମୁଁ ଭଲ ଭାବରେ କଷି ଦେଇଛି। ତାପରେ ନଡ଼ିଆ ରସ ଦେଇକି ଓହ୍ଲାଇ ଦେଇଥିଲି। ଆପଣମାନେ ବନେଇକି ଖାଆନ୍ତୁ ଏମିତି, ବହୁତ ଭଲ ଲାଗିବ। ଆପଣ ଆଡ଼େ କ'ଣ କୁହନ୍ତି କହିବେ, ପୋଟଳ ରସା ନା ପୋଟଳ କୋରମା? ନିଶ୍ଚୟ କମେଣ୍ଟରେ ଜଣାଇବେ। ଧନ୍ୟବାଦ।